ଜଟିଆ ଡାକି ଡାକି ଆସୁଥାଏ, ନଟିଆ, ଏ ନଟିଆ। ହଁ ବାପା। ଆରେ ତୁ ପରା କହୁଥିଲୁ ବୁଲିବାକୁ ଯିବା, ହଉ ଚାଲେ ଆମେ ତ ମାଉସୀ ଘର ବୁଲିକି ଆସିବା। ରହ, ତୋ ବୋଉକୁ ପଚାରିଦେ, ସେ କାଳେ ତ ମାଉସୀ ଘରକୁ ଯିବ। ଜଟିଆ ଯାଇ ମାଳତୀକି ଡାକିଲା, ମାଳତୀ, ଏ ମାଳତୀ। ଓହୋ, କାହିଁକି ଚିଲଉଛ ମ? ଦେଖୁଛ ପରା ଝିଅ ଶୋଇଛି, ସେ ଚିଲେଇଲେ ଉଠି ପଡିବନି? ତମେ ଯୁଆଡେ ଯାଉଛ ଯାଅ, ମୁଁ କିନ୍ତୁ ଯିବି ନାହିଁ। ହଉ ତାହେଲେ ମୁଁ ନଟିଆ ଧରି ଯାଉଛି, କାଲି ସକାଳ ଆମେ ବାପ ପୁଅ 2 ଜଣ ଫେରି ଆସିବୁ। ଏମିତି କହିଦେଇ ବାପ ପୁଅ 2 ଜଣ ମାଉସୀ ଘର ଗଲେ ବୁଲିବା ପାଇଁ। ଆରେ ନଟିଆ, ଆରେ ନଟିଆ, ଆରେ କଣ ଭାବୁଛୁ? ଯା ଏ ଦୋକାନରୁ ବିସ୍କୁଟ ପ୍ୟାକେଟ ଆଉ ମିଠା ଘିନିକି ଆସିବୁ, ମୁଁ ଆର ଦୋକାନରୁ ଟିକେ କାମ ସାରିଦିଏ। ଏମିତି ବାପ ପୁଅ 2 ଜଣ କିଣାକିଣି ସାରି ଗାଡି ପାଖକୁ ଆସିଲେ। ହେଇଟି ଦାସ ବାବୁ, ଏଇଟା କିଛି ଭଲ କରୁନ, ସବୁବେଳେ ତମ ଗାଡି ଆଣି ମୋ ଘର ସାମ୍ନାରେ ରଖିଦଉଛ, କଣ ନୂଆ ଗାଡି ବୋଲି କଣ ଦେଖେଇ ହଉଛ? ମୁଁ ତ ମୋ ଗାଡିଟା ରୋଡ ଉପରେ ରଖିଦେଇଛି, ତମ ଦେହରେ କାହିଁ ଲାଗି ଯାଉଛି? ତମେ ଯୋଉ ତମ ଧନ୍ଦରା ଗାଡିଟା ମୋ ଘର ସାମ୍ନାରେ ରଖିଦେଇଛ। ଦେଖ ଦାସ ବାବୁ, ଯାହା କହିବ ମତେ କହିବ, କିନ୍ତୁ ମୋ ଗାଡିକି କିଛି କହିବ ନାହିଁ, ନହେଲେ କଥାଟା କିଛି ଭଲ ହେବନି କହୁଛି। କଣ କହିଲ? ଭଲ ହବନି? କଣଟା କରିବ କହିଲ? ଯୋଉ ତ ଗୋଟେ କାର, ଆଁ ତାର ଆଗ ଅଛି ନା ପଛ ଅଛି? କଣ କହିଲ? ମୋ କାର ଆଗ ପଛ ନାହିଁ? କୁଆଡେ ଗଲା ମୋ ତଡାଟା? ଜଟିଆ ସେଇ ସମୟରେ ଆସି ପହଞ୍ଚିଗଲା। ଆରେ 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 ସଡୁ ଭାଇ, ଇଏ କଣ ହଉଛି? ଆରେ ସାଇଟା ଯାକ ଲୋକ ଦେଖୁଛନ୍ତି ପରା, ଚାଲିଲ ଘରକୁ ସବୁ। ନଟିଆ, ଏ ନଟିଆ, ଗଲୁ ଗଲୁ ମୋ ଗାଡିର ସବୁ ଜିନିଷ ଗୁଡା ସବୁ ଘେନି ଆସିଲୁ। ଭାଇ ଚାଲ ଚାଲ ଘରକୁ, ଏସବୁ ଝାମେଲାରେ କଣ ମିଳିବ କହିଲ? ଏମିତି 3 ଜଣ କଥାବାର୍ତ୍ତା ହେଇ ଘରକୁ ଆସିଲେ। ହେଇଟି ସଡୁ ଭାଇ, ତମେ ଜମା ବୁଝୁନ, ଏଇ ଲୋକଟା ପକ୍କା ବଦମାସ, ଯେତେ ମନା କଲେ ବି ସବୁଦିନ ଆସି ଆମ ଘର ସାମ୍ନାରେ ଗାଡିଟା ରଖିଦେଇ ଯାଉଛି, ତା ପାଇଁ ପରା ବାଟ ଜାମ ହଉଛି, କିନ୍ତୁ ସବୁ ଲୋକ ଆସି ମତେ କହୁଛନ୍ତି। ନଟିଆ କହିଲା, ହଁ ପରା ମଉସା, ସେ ଲୋକଟା ପୁରା ଖରାପ। ମଉସା ତମ ଗାଡିଟା ବଦଳେଇକି ନୂଆ ଗାଡି ଗୋଟେ ଆଣ, ତାପରେ ଦେଖିବ। ନା ରେ ପୁଅ, ସେମିତି କହିବୁନି, ଏ ଗାଡି ମୁଁ ବିକିବିନି କି କାହାକି ବି ଦେବିନି। ଏ ମୋ ଗାଡି ଜେଜେଙ୍କର ଶେଷ ସନ୍ତକ, ସେ ମୋ ବାପାଙ୍କୁ ଦେଇଥିଲେ ଆଉ ମୋ ବାପା ମତେ ଦେଇଥିଲେ। ଆଚ୍ଛା ମଉସା, ସେ ଗାଡି କେବେ କିଣା ହେଇଥିଲା କି? ଏ ଗାଡି ମୋ ଜେଜେ ଅମଳର, 1983 ମସିହାରେ ମୋ ଜେଜେ କିଣିଥିଲେ, ସେବେଠୁ ଏ ଗାଡି ଆମ ଘରେ ଅଛି। ମଉସା ଏ ଗାଡି ଚାଲୁଛି ତ ନା ତାକୁ ମ୍ୟୁଜିୟମରେ ରଖିବ ବୋଲି ଭାବିଛ? ଆରେ ମସ୍ତ ଚାଲୁଛି, ଆମେ ସବୁ ବଜାର ଗଲା ବେଳେ ଦେଖିବୁନି କେମିତି ମୁଁ ସାଏଁ ସାଏଁ ବୋଲି କାର ଚଲେଇବି। ତୁ ଚୁପ୍ କର ନଟିଆ, ବହୁତ କଥା କହୁଛୁ ତୁ। ଭାଇନା ପିଲାଟା ଉପରେ ରାଗନି। ଏଇଠି ଶୁଣୁଛ, ଜଟିଆ ଭାଇ ଆଉ ନଟିଆ ଆସିଛନ୍ତି। ଆରେ ଭାଇ ତମେ କେତେବେଳେ ଆସିଲ? ଏଇଠି ମୁଣ୍ଡିଆ ମାରୁଛି। ଭାଇ ବସ ଏଇଠି, ମୁଁ ତମ ପାଇଁ ସରବତ ଆଣୁଛି। ଏମିତି କହିଦେଇ ନଟିଆ ମାଉସୀ ଗଲେ ସରବତ ଆଣିବା ପାଇଁ। ସଡୁ ଭାଇ, ଆରେ ଟିକେ ଜଲ୍ଦି ଆସ, ବାହାରିବାକୁ ପୁରା ଲେଟ୍ ହଉଛି ପରା। ହେଇଟି ପାଖରେ ବିଷ୍ଣୁ ମନ୍ଦିରକୁ ଚାଲୁନ, ବହୁତ ଦିନ ହବ ଯାଇନେ ପା। ହଉ ହଉ ବସ ବସ,